ଷ୍ଟଡି ଏସ୍ ସ୍ପିଚ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଦେଖିବା ଓଡ଼ିଆ ରଚନା ସମ୍ବାଦପତ୍ର। ଉପକ୍ରମ: ପରିବର୍ତ୍ତନଶୀଳ ପୃଥିବୀରେ ପ୍ରତି ମୁହୂର୍ତ୍ତରେ ସମାଜକ, ରାଜନୈତିକ ତଥା ସାଂସ୍କୃତିକ ପରିବର୍ତ୍ତନ ଘଟି ଚାଲିଛି। ପୃଥିବୀର ସାମ୍ପ୍ରତିକ ପରିବର୍ତ୍ତନ ବିଷୟରେ ଜାଣିବା ପାଇଁ ଯେତେ ସବୁ ମାଧ୍ୟମ ରହିଛି, ସମ୍ବାଦପତ୍ରର ଭୂମିକା ତନ୍ମଧ୍ୟରେ ଅନ୍ୟତମ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ବୈଜ୍ଞାନିକ ତଥ୍ୟ ଓ ଗବେଷଣାର ସତ୍ୟ ଉଦ୍ଘାଟିତ ସହିତ ବୈଦେଶିକ ଆକ୍ରମଣ, ସନ୍ଧି, ଚୁକ୍ତି, ମହାକାଶ ଅଭିଯାନ ତଥା ସମାଜରେ ବିଭିନ୍ନ ପ୍ରକାରର ଯେଉଁ ବିଶୃଙ୍ଖଳାତ୍ମକ କାର୍ଯ୍ୟ ହେଉଛି, ସେ ବିଷୟରେ ଅବଗତ ହେବା ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ। ତେଣୁ ସୂଚନା ଦେବା ବ୍ୟତୀତ ସମ୍ବାଦପତ୍ର ପ୍ରତ୍ୟେକ ନାଗରିକକୁ ଶିକ୍ଷିତ ଓ ସଚେତନ କରାଇଥାଏ। ପୂର୍ବ କଥା: ଛାପା ସମ୍ବାଦପତ୍ର ପୃଥିବୀରେ ପ୍ରଥମେ ଚୀନରେ ବାହାରିଥିବା କୁହାଯାଏ। କେହି କେହି ଇଟାଲୀର ଭେନିସକୁ ଏହାର ଏନ୍ତୁଡ଼ିଶାଳ ବୋଲି ସ୍ୱୀକୃତି ଦିଅନ୍ତି। ଭାରତରେ ଇଂରେଜମାନେ ପ୍ରଥମେ 1780ରେ ବେଙ୍ଗଲ ଗେଜେଟ ନାମକ ସମ୍ବାଦପତ୍ର ପ୍ରକାଶ କଲେ। ଏହାପରେ ଇଣ୍ଡିଆ ଗେଜେଟ, କାଲକାଟା ଗେଜେଟ ଇତ୍ୟାଦି ପ୍ରକାଶିତ ହେଲା। ଓଡ଼ିଶାରେ ସାଧୁ ସୁନ୍ଦର ଦାସ ପ୍ରଥମେ କୁଜିବର ପତ୍ରିକା ପ୍ରକାଶ କରିଥିବା ଜଣାଯାଏ। ଏହାପରେ ଗୌରୀଶଙ୍କର ରାୟ ଉତ୍କଳ ଦୀପିକା ପ୍ରକାଶ କଲେ। ଉତ୍କଳ ଦୀପିକା 1866ରୁ 1934 ଯାଏ ଚାଲିଥିଲା। ଏହି ସମୟରେ ବାଲେଶ୍ୱର ସମ୍ବାଦବାହିକା, ହିତୈଷିଣୀ, ଗଡ଼ଜାତବାସିନୀ, ଆଶା ପ୍ରଭୃତି ବିଭିନ୍ନ ସମ୍ବାଦପତ୍ର ପ୍ରକାଶ ପାଇଲା। 1772ରେ ଇଂଲଣ୍ଡରେ ଦି ମର୍ଣ୍ଣିଂ ପୋଷ୍ଟ ପ୍ରକାଶ କରିଥିଲା। ଆଧୁନିକ ସମ୍ବାଦପତ୍ରର ଏହା ଆଦିପୁରୁଷ ବୋଲି ଗୃହୀତ ହୁଏ। ଭାରତରେ ଷ୍ଟେଟ୍ସମ୍ୟାନକୁ ପ୍ରାଚୀନ ପତ୍ରିକା ଭାବରେ ଗ୍ରହଣ କରାଯାଏ। ଉପାଦେୟତା: ସମ୍ବାଦପତ୍ରର ମୁଖ୍ୟ ଉଦ୍ଦେଶ୍ୟ ସମ୍ବାଦ ପରିବେଷଣ। ଏହା ମାଧ୍ୟମରେ ଜନମତ ସଂଗଠିତ ହୋଇଥାଏ। ପୃଥିବୀର ଚିନ୍ତାଶୀଳ ବ୍ୟକ୍ତିମାନଙ୍କର ଦର୍ଶନ, ଦୃଷ୍ଟିକୋଣକୁ ସାଧାରଣ ନାଗରିକ ନିକଟରେ ଉପସ୍ଥାପନା କରି ତାର ଚିନ୍ତା ଚେତନାକୁ ମାର୍ଜିତ ଓ ବିକଶିତ କରିବା ସମ୍ବାଦପତ୍ରର ଦାୟିତ୍ୱ। ସମ୍ବାଦପତ୍ରକୁ ଗଣତନ୍ତ୍ର ଶାସନର ଚତୁର୍ଥ ସ୍ତମ୍ଭ କୁହାଯାଏ। ଜନସାଧାରଣ ସରକାରଙ୍କ ନୀତିନିୟମ, ଦୋଷ ଦୁର୍ବଳତା ଓ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ସମ୍ବାଦପତ୍ରରୁ ସମ୍ୟକ୍ ଧାରଣା ପାଇଥାନ୍ତି। ଅନ୍ୟପକ୍ଷରେ ସରକାର ମଧ୍ୟ ଲୋକଙ୍କ ଅଭାବ, ଅସୁବିଧା ଓ ଇଚ୍ଛା ସମ୍ପର୍କରେ ସମ୍ବାଦପତ୍ରରୁ ଜାଣିଥାନ୍ତି। ଶାସକ ଓ ଶାସିତ ପରସ୍ପରକୁ ଚିହ୍ନିବାରେ ସମ୍ବାଦପତ୍ର ସାହାଯ୍ୟ କରେ। ଫଳରେ ଗଣତନ୍ତ୍ର ଶାସନ ସୁଦୃଢ଼ ହୁଏ। ସମ୍ବାଦପତ୍ରରେ ପ୍ରକାଶିତ ବିଶିଷ୍ଟ କବି, ଲେଖକ ଓ ପ୍ରାବନ୍ଧିକଙ୍କ ଉଚ୍ଚକୋଟୀର ଲେଖା ପାଠ କଲେ ମାନସିକ ଶକ୍ତିର ବିକାଶ ହେବା ସାଙ୍ଗେ ସାଙ୍ଗେ ଜ୍ଞାନର ପରିସର ବୃଦ୍ଧି ହୁଏ। ସମ୍ବାଦପତ୍ର ସମାଜର ଦର୍ପଣ ତୁଲ୍ୟ, କାରଣ ଜନସମାଜର ସମସ୍ତ ସୁଖ ଦୁଃଖ, ସୁବିଧା ଓ ଅସୁବିଧା ସମ୍ବାଦପତ୍ରରେ ପ୍ରତିଫଳିତ ହୋଇଥାଏ। ପ୍ରତ୍ୟେକ ସମ୍ବାଦପତ୍ରର ସମ୍ପାଦକ, ସହ-ସମ୍ପାଦକ, ବାର୍ତ୍ତା ସମ୍ପାଦକ, ପରିଚାଳନା ସମ୍ପାଦକ ଓ ଅନେକ କର୍ମଚାରୀ ନିଯୁକ୍ତି ପାଇଥାନ୍ତି। ସମ୍ବାଦ ସଂଗ୍ରହ ପାଇଁ ଦେଶ ବିଦେଶରେ ଅନେକ ସାମ୍ବାଦିକ ଅଛନ୍ତି। ସେମାନେ ସମ୍ବାଦ ପଠାଇଲେ ଖବରକାଗଜ ଛପା ହୁଏ। ବର୍ତ୍ତମାନ ଦୂରଦର୍ଶନ ଓ ବେତାର ମାଧ୍ୟମରେ ସଦ୍ୟ ସମ୍ବାଦ ପରିବେଷଣ ହେଉଥିବାରୁ ଏହାର ଚାହିଦା ହ୍ରାସ ପାଉଛି। କିନ୍ତୁ ପ୍ରକୃତ ଓ ମୂଳ ସମ୍ବାଦ ପାଇବା ପାଇଁ ଆମକୁ ସମ୍ବାଦପତ୍ର ଉପରେ ନିର୍ଭର କରିବାକୁ ପଡ଼ିଥାଏ। ଶେଷ କଥା: ସମ୍ବାଦପତ୍ର ଓ ପତ୍ରପତ୍ରିକା ଆମ ଉନ୍ନତିର ମାଧ୍ୟମ। ଏହାଦ୍ୱାରା ଆମର ଜ୍ଞାନ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଦୂରବର୍ତ୍ତୀ ସ୍ଥାନର ସମ୍ବାଦ ଜାଣିପାରୁ। ଓଡ଼ିଶାରେ ଅନେକଗୁଡ଼ିଏ ସମ୍ବାଦପତ୍ର ପ୍ରକାଶିତ ହୁଏ। ଅନେକ ତଥ୍ୟରେ ପରିପୂର୍ଣ୍ଣ ସମ୍ବାଦପତ୍ର ଆଜିର ସମାଜକୁ ଏକ ନୂତନ ଦିଗ ଦେଖାଇ ପାରିଛି। ତେବେ ସମ୍ବାଦପତ୍ର ଉପରେ ଏହା ଥିଲା ଏକ ରଚନା। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କୌଣସି ବି ରଚନାର ଆବଶ୍ୟକତା ଥିଲେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଧନ୍ୟବାଦ।